ନମସ୍କାର, ଜୟ ଜଗନ୍ନାଥ। ପୁଣି ଗୋଟେ ଜଖମ କଥାକୁ ଆପଣଙ୍କୁ ସ୍ୱାଗତ। ଆଜିର ଜଖମ କଥାରେ ରଖିଛି କ'ଣ କହିଲେ, ଆଜି ଗୋଟେ ଭଲ ସୁନ୍ଦର ଗପଟିଏ ରଖିଛି। ଥରେ ଜଣେ ସାଧୁ, ସାଧୁ କ'ଣ, ଗୋଟେ ଆଶ୍ରମରେ ଚାରିଜଣ ପିଲା ପାଠ ପଢ଼ୁଥିଲେ। ତାଙ୍କ ପାଠପଢ଼ା ସରିଗଲା। ପାଠପଢ଼ା ଯେତେବେଳେ ସରିଗଲା, ସାଧୁ ତାଙ୍କୁ ସବୁ ସାତ୍ଵିକ ଆହାର ଖାଇବା ପାଇଁ ସବୁ ବତେଇଥିଲେ ପାଠପଢ଼ା ସମୟରେ। ତ ସାଧୁ ଯେତେବେଳେ ସାତ୍ଵିକ ଆହାର କଥା ତାଙ୍କୁ କହିଥିଲେ, ୟାଙ୍କର ଯେତେବେଳେ ପାଠପଢ଼ା ସରିଯାଇଛି, ସାଧୁଙ୍କର ଇଚ୍ଛା ହେଲା। ସାଧୁ ଦିନେ କହିଲେ, "ଆରେ ପିଲେ, ତୁମେ ଗୋଟେ କାମ କର, ଗୋଟେ ଛେଳିଟେ କାଟିକି ଆଣ, ମୁଁ ତାକୁ ଆଜି ଖାଇବି।" ଆଶ୍ରମରେ ସାଧୁ କହିଲେ ଯେ ତୁମେ ଗୋଟେ ଛେଳିଟେ କାଟିକି ଆଣ, ମୁଁ ଆଜି ଖାଇବି। ଯେ ଚାରି ଦିଗକୁ ଯିବ ତୁମେ, ଗୋଟେ ଦିଗକୁ ଯିବନି, ଚାରି ଦିଗକୁ ଯିବ। ଯିଏ ଆଗ ଆଣିକି ମୋତେ ଖାଇବାକୁ ଦେଇପାରିବ, ସିଏ ଜାଣିକି ମୋର ଉତ୍ତମ ଶିଷ୍ୟ ବୋଲି ମୁଁ ତାକୁ ଭାବିବି। ତେଣୁ ପିଲାମାନେ ଯେଉଁ ପାଠ ପଢ଼ୁଥିଲେ, ସେ ଗଲେ। କିନ୍ତୁ କଣ୍ଡିସନ୍ ଗୋଟେ ରଖିଲେ ଯେ ତୁମେ ଯେତେବେଳେ ଛେଳିଟିକି କାଟିବ, ଯେମିତି କେହି ଦେଖିବେନି, ଆଉ ସେ ଛେଳିଟା ଏମିତି ଜାଗାରୁ ଆଣିବ, ତାକୁ ମଧ୍ୟ କେହି ଦେଖିନଥିବେ। ସମସ୍ତେ ଚାଲିଲେ, ଚାରି ଦିଗକୁ ଗଲେ। ଦେଖିଲେ, ଦେଖିଲେ, ଦେଖିଲେ। ପ୍ରଥମେ ପୂର୍ବ ଦିଗକୁ ଜଣେ ଗଲା, ପଶ୍ଚିମ ଦିଗକୁ ଜଣେ ଗଲା, ଉତ୍ତର ଦିଗକୁ ଜଣେ ଗଲା, ଦକ୍ଷିଣ ଦିଗକୁ ଜଣେ ଗଲା। ସବୁ ଯାଇକି ଯେତେବେଳେ ଦେଖିଲେ, ସିଏ ଯେଉଁ ତିନି ଦିଗ ବାଲା କ'ଣ କଲେ ନା, ସେ ଦେଖିଲେ କେହି ନାହାନ୍ତି। ତିନି ଦିଗ ବାଲା କାଟିକି ଧରିକି ପଳେଇ ଆସିଲେ, ତାଙ୍କୁ କେହି ଦେଖିନାହାନ୍ତି ବୋଲି। କିନ୍ତୁ ଶେଷରେ ଯେଉଁ ପିଲାଟି ରହିଲା, ସେ ଛେଳି ପାଇଲା ସତ, କିନ୍ତୁ ଚାରିଆଡ଼େ ସେ ତଳକୁ ଦେଖିଲା, ଉପରକୁ ଦେଖିଲା, ଚାରିଆଡ଼େ ଦେଖିଲା। ଆସିକି ସିଏ ନିରାଶ ହେଇକି ଆସିଲା। କହିଲା, "ମୁଁ ଯେଉଁ ପଟକୁ ଗଲି, ଯେଉଁଠି ଦେଖିଲି, ସବୁ କିଏ ନା କିଏ ଜଣେ ଦେଖୁଛି," କହିକି ସେ ଫେରି ଆସିଲା। ଫେରି ଆସିଲା ଯେତେବେଳେ, ସାଧୁ ଦେଖିଲେ ତିନିଟା ଶିଷ୍ୟ କ'ଣ ଧରିକି ପଳେଇ ଆସିଛନ୍ତି, ଇଏ ଆସିନି, ତାମାନେ ଇଏ ଫେଲ୍ ହେଲା, ଭାବିଲା ମନେ ମନେ ସେଇ ଶିଷ୍ୟଟି। ସେଠୁ ସାଧୁ ପଚାରିଲା, "ଆରେ, ତମେ ଯେଉଁ ତିନି ଜଣ ଏକା ଆଣିଲ, ଏଁ ତାହେଲେ ତମକୁ କେହି ଦେଖିନାହାନ୍ତି ତ?" ନା, "ନାଇଁ ଆଜ୍ଞା, କେହି ନଥିଲେ, ଆମେ ଆମର କାଟିକି ଧରି ପଳେଇ ଆସିଛୁ।" "କିରେ, ତୁ କାହିଁକି ଆଣିପାରିଲୁନୁ?" "ନା ଆଜ୍ଞା, ଘଟଣା କ'ଣ କି, ମୁଁ ଆଜ୍ଞା ଯେଉଁ ଗଲି, ଛେଳି ଦେଖିଲି, କିନ୍ତୁ ମୁଁ ଦେଖିଲି ଯେ ଲୋକ କେହି ଦେଖିନାହାନ୍ତି ସିନା, କିନ୍ତୁ କିଏ ଜଣେ ଦେଖୁଛି। କ'ଣ କହିଲେ, ଉପରେ ସୂର୍ଯ୍ୟ ଦେଖୁଛନ୍ତି, ଚନ୍ଦ୍ର ଦେଖୁଛନ୍ତି, ତଳେ ମା ମାଟି ସିଏ ବି ଦେଖୁଛି। ତେଣୁ ଆଜ୍ଞା, ମୁଁ ଆଉ ପାଇଲିନି।" ଆଉ ସାଧୁ ସେଇଠୁ ତାକୁ ଉତ୍ତମ ଶିଷ୍ୟ ବୋଲି ପ୍ରମାଣିତ କଲେ ଏବଂ ସାଧୁଙ୍କର ସିଏ ହେଉଛି ଏକ ନମ୍ବର ଶିଷ୍ୟ। ତେଣୁ ମୋ କହିବା କଥା ହେଲା, ଆମେ ଯାହା କାର୍ଯ୍ୟ କରୁଛେ, ଆମେ ଯେଉଁ ଭାବୁଛେ ଲୁଚି ଲୁଚି ଆମେ କୌଣସି ଯେକୌଣସି କାର୍ଯ୍ୟ କରିଦେଲେ ଆମକୁ କେହି ଦେଖୁନାହାନ୍ତି ବା କେହି ଜାଣିପାରୁନାହାନ୍ତି, ନା, ପ୍ରକୃତରେ ଆମେ ଯାହା ବି କରୁଛେ, ଆମ ଜୀବନ କାଳ ଭିତରେ କେହି ନା କେହି ଜଣେ ଦେଖୁଛି। ତେଣୁ ସତର୍କ ରହିବା ସବୁଠାରୁ ଭଲ। ଆଜିର ଜଖମ କଥାରେ ଏତିକି ରହିଲି। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି, ତେବେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବନି। ରହିଲି, ନମସ୍କାର।